ମଶାଣିରେ ମର୍ଡର୍, ଶବ ସଂସ୍କାର ପାଇଁ ଆସି ପାଲଟିଲେ ଶବ, ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଗାଁରେ। ସୂଚନା ଅନୁସାରେ ଗାଁର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ସଂସ୍କାର ପାଇଁ ଆସିଥିଲେ କିଛି ସାହି ଭାଇ ଓ ସମ୍ପର୍କୀୟ। ଶ୍ମଶାନରେ ଶବ ସଂସ୍କାର ଚାଲିଥିବା ବେଳେ ହଠାତ୍ ମଦ ନିଶାରେ ଚୁର ଗାଁର ଶିବ ନାୟକ ଓ କାଳିଆ ନାୟକଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିବ ନାୟକ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ କାଳିଆଙ୍କୁ ଆକ୍ରମଣ କରିଥିଲା। କାଠ ଫାଳିଆର ଶକ୍ତ ପ୍ରହାରରେ ଘଟଣାସ୍ଥଳରେ ହିଁ କାଳିଆଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଘଟଣା ପରେ ଅଭିଯୁକ୍ତ ଶିବ ନାୟକଙ୍କୁ କାଳିଆଙ୍କ ସମ୍ପର୍କୀୟ ମଧ୍ୟ ଆକ୍ରମଣ କରିଥିଲେ। ସେ ଗୋଟେ ଆମ କେଷ୍ଟରେ ଗୋଟେ ରାମ ବୋଲି ମରିଗଲା, ତାକୁ ପୋଡ଼ିବାକୁ ଯାଇଥିଲେ, ଆଉ ଗୋଟେ ଶିବ ନାୟକ ଆମ ଭାଇକି ପଛାରୁ ବାଡ଼ିଦେଲା ମଦ ପିଇକି। ଆଜ୍ଞା, ତାକୁ ଲାଇଫର କରିବାକୁ ମୁଁ ଚାହୁଁଛି ଆଜ୍ଞା, ଏତିକି ନିକଟ କରୁଛି ଆଜ୍ଞା। କାଠ ଫାଳିଆ ପଡ଼ିଲା, ସେ ପଡ଼ିଲା ଶହେ ସେତିକି, ଆଉ ତାକୁ ମେଡ଼ିକାଲ ନେଲାକୁ ଆଉ ତାର କିଛି ନାହିଁ, ସରିଯାଇଛି। ଛୋଟ ଛୋଟ ପିଲାମାନେ ତାର ଚଳିବାର ବହୁତ କଷ୍ଟକର, କଷ୍ଟ ପଡ଼ିଲେ ବଞ୍ଚୁଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଜରଡ଼ା ପୋଲିସ। ହତ୍ୟାକାରୀ ଶିବ ନାୟକକୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିଛି। ତା ସହ ମୃତ କାଳିଆଙ୍କ ଶବ ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡ଼ିକାଲ FMT ବିଭାଗକୁ ପଠାଇଛି। ତେବେ ଶବ ସଂସ୍କାର ପାଇଁ ଯାଇ ନିଜେ ଶବ ପାଲଟିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ କାଳିଆ ନାୟକଙ୍କ ପରିବାର ଲୋକେ। ଏମିତିକି ଶବ ବ୍ୟବଚ୍ଛେଦ ବେଳେ ମେଡ଼ିକାଲ ପରିସରରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଶୋକାକୁଳ ପରିବେଶ। କାଳିଆ ନାୟକଙ୍କୁ ମାରିବା ଦ୍ୱାରା ତାର ସ୍ପଟରେ ତାଙ୍କର ମୃତ୍ୟୁ ହୋଇଗଲା, ଆଉ ପୋଲିସ ଖବର ପାଇଁ ଇମିଡିଏଟ୍ ସେଠି ପହଞ୍ଚିଲା ଏବଂ ତାକୁ ଗିରଫ କରିକି ରଖିଛି, ପଚରାଉଚରା ଚାଲିଛି। ଗାଁରେ ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି, କୌଣସି ଟେନସନ୍ ନାହିଁ। ମୁଦଲା ଯେହେତୁ ଆମେ ଗିରଫ କରିସାରିଛୁ, ଆଉ ଗାଁରେ କୌଣସି ଟେନସନ୍ ନାହିଁ।